ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ସଭାରେ ଉପସ୍ଥିତ ସମ୍ମାନିତ ମୋର ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ସାନ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ପ୍ରାୟ ସମସ୍ତଙ୍କୁ ଜଣାଥିବ ଯେ ଆଜି ଆମେ ଆମ ଦେଶର ସ୍ୱାଧୀନତା ସଂଗ୍ରାମର ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀ ପାଳନ କରିବା ନିମନ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ନେତାଜୀଙ୍କର ଏହି ଜନ୍ମବାର୍ଷିକୀକୁ ଭାରତ ସରକାର 2021 ମସିହାରେ ବୀରତ୍ୱ ଦିବସ ଭାବେ ଘୋଷଣା କରିଥିବାରୁ ଆଜି ଦିନଟିକୁ ବୀରତ୍ୱ ଦିବସ ଭାବେ ମଧ୍ୟ ପାଳନ କରାଯାଉଅଛି। ଜଣେ ପରୋପକାରୀ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ ସ୍ୱାଧୀନତା ଆନ୍ଦୋଳନ ତଥା ଲୋକମାନଙ୍କୁ ଅତୁଳନୀୟ ଜୀବନ ଦେଇଥିଲା। ତାଙ୍କ ସ୍ଲୋଗାନ ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"। ଏହା ସହିତ ଜୟ ହିନ୍ଦ ସ୍ଲୋଗାନ ମଧ୍ୟ ଥିଲା। ସେହି ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ଅଧ୍ୟୟନ ନିମନ୍ତେ ବହୁ ଆଗ୍ରହୀ। ତାଙ୍କର ଜାତୀୟତାବାଦୀ ପ୍ରକୃତି ତାଙ୍କ ସ୍କୁଲ ଦିନରୁ ସମସ୍ତଙ୍କ ପାଇଁ ଦୃଶ୍ୟମାନ ହେଉଥିଲା। ସ୍କୁଲ ପରେ ସେ କୋଲକାତାରେ ପ୍ରେସିଡେନ୍ସି କଲେଜରେ ଯୋଗ ଦେଇଥିଲେ, କିନ୍ତୁ ଚରମ ଜାତୀୟତାବାଦୀ କାର୍ଯ୍ୟକଳାପ ହେତୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏହାପରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଇଞ୍ଜିନିୟରିଂ ପଢ଼ିବାକୁ ଯାଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ନେତାଜୀ ଭାରତୀୟ ସିଭିଲ ସର୍ଭିସରେ ଏକ ଆରାମଦାୟକ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ସେ ତାଙ୍କର ଅବଶିଷ୍ଟ ଜୀବନକୁ ଭାରତକୁ ବ୍ରିଟିଶ ଉପନିବେଶ ଶାସନରୁ ମୁକ୍ତ କରିବା ପାଇଁ ଉତ୍ସର୍ଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦେଶକୁ ମୁକ୍ତ କରିବା ପାଇଁ ତାଙ୍କ ସଂକଳ୍ପ ଅଧିକ ଶକ୍ତିଶାଳୀ ହୋଇଥିଲା। ଏହାପରେ ସେ ବର୍ମା ଯାଇ ସେଠାରେ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସ୍ଲୋଗାନ ଦେଇଥିଲେ। ଭାରତର ସ୍ୱାଧୀନତାକୁ ନେଇ ନେତାଜୀ ଅଶାନ୍ତ ଥିଲେ। ସେ ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମର ଆତ୍ମାକୁ ଜାଗ୍ରତ କରିଥିଲେ। ଭାରତକୁ ବ୍ରିଟିଶମାନଙ୍କଠାରୁ ମୁକ୍ତ କରିବା ପାଇଁ ନେତାଜୀ 1943 ମସିହାରେ ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରିଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏକ ନୂତନ ସାହସ ସହିତ ସେ ଦିଲ୍ଲୀ ଚଲୋର ସ୍ଲୋଗାନ ଦେଇ ଭାରତକୁ ମୁକ୍ତ କରିବାକୁ ଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ସୋଭିଏତ ୟୁନିଅନ, ଜର୍ମାନୀ, ଜାପାନ ପରି ଦେଶ ଗସ୍ତ କରି ବ୍ରିଟିଶ ସରକାରଙ୍କ ବିରୋଧରେ ସହଯୋଗ ଲୋଡ଼ିଥିଲେ। ବନ୍ଧୁଗଣ, ଆଜିର ଯୁବକମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ବ୍ୟକ୍ତିତ୍ୱରୁ ପ୍ରେରଣା ନିଅନ୍ତି। ତାଙ୍କର ଚିନ୍ତାଧାରା ଏବଂ ବିବୃତ୍ତି ଭାରତୀୟ ଲୋକଙ୍କ ହୃଦୟରେ ଏବେ ବି ବଞ୍ଚି ରହିଛି। ତାଙ୍କର ଶକ୍ତିଶାଳୀ ସ୍ଲୋଗାନଗୁଡ଼ିକ ଆଜି ମଧ୍ୟ ପ୍ରାସଙ୍ଗିକ ଅଟେ। ଜୟ ହିନ୍ଦ ସ୍ଲୋଗାନ ଉଠିବା ମାତ୍ରେ ଆମ ମନ ଦେଶପ୍ରେମରେ ପରିପୂର୍ଣ୍ଣ ହୋଇଛି। ବନ୍ଧୁଗଣ, ଆଜି ସେହି ମହାନ ନେତା ନେତାଜୀଙ୍କ ଜୀବନ ଏବଂ ବଳିଦାନକୁ ଶିଖିବାର ଦିନ। ଆଜି ଆମେ ସମସ୍ତେ ତାଙ୍କର ଆଦର୍ଶ ଅନୁସରଣ କରିବାକୁ ସଂକଳ୍ପ କରିବା ଉଚିତ। ଏହା ସହିତ ମୁଁ ମୋର ଭାଷଣ ଶେଷ କରିବାକୁ ଚାହୁଁଛି। ଜୟ ହିନ୍ଦ, ଧନ୍ୟବାଦ।